ବର୍ତ୍ତମାନ ସୁଦ୍ଧା ବୈତରଣୀରେ ଯେଉଁ ପାଣି ଆସିଛି, ରେବ କପାଳିରେ ମଧ୍ୟ ପାଣି ଆସିଛି, ଏବଂ ହେଭି ରେନ୍ ଯୋଗୁଁ ପ୍ରାୟ ସମସ୍ତ ବ୍ଲକର ଏଗ୍ରିକଲଚର ଲ୍ୟାଣ୍ଡର ମୋଷ୍ଟଲି ସମର୍ଜ ହୋଇଛି। ଯେଉଁଟାକ ଅଲରେଡ଼ି ରୁଆ କାମ ହୋଇଥିଲା ସେଠି ମଧ୍ୟ ଏକ୍ସଟେନ୍ସିଭ୍ ଡ୍ୟାମେଜ୍ ହୋଇଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ତହସିଲଦାରମାନେ ଜଏଣ୍ଟ ଆସେସମେଣ୍ଟ କରୁଛନ୍ତି। ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଆମେ ଅଲରେଡ଼ି ଭଣ୍ଡାରୀ ପୋଖରୀ ଏବଂ ଧାମନଗରରେ ଡିପ୍ଲୟ କରିଛୁ। ସେପରି ଭାବରେ କୌଣସି ଲୋକଙ୍କୁ ଆମେ ରେସ୍କ୍ୟୁ କରିବାର ଆବଶ୍ୟକତା ପଡ଼ିନାହିଁ। ବଟ୍ ଲୋ ଲାଇଂ ଏରିଆରେ ରହୁଥିବା ଅଲମୋଷ୍ଟ 70 ପାଖାପାଖି ଲୋକଙ୍କୁ ଆମେ ଭଣ୍ଡାରୀ ପୋଖରୀ ତଥା ଧାମନଗରରେ ଇଭାକୁଏଟ୍ କରିକି ସେଫ୍ ସ୍କୁଲକୁ ନେଇ ଆସିଛୁ। ବର୍ତ୍ତମାନ ସୁଦ୍ଧା 20 ପାଖାପାଖି ପ୍ରେଗନାଣ୍ଟ ୱିମେନ୍ ମଧ୍ୟ ଯେଉଁ ଥିଲେ ସେମାନଙ୍କୁ ଏଇ ବ୍ଲକର ଲୋ ଲାଇଂ ଏରିଆରୁ ଆମେ ଇନଷ୍ଟିଚ୍ୟୁସନାଲକୁ ସେଫ୍ଟି କରୁଛୁ, ଏବଂ ଜଣଙ୍କର ଅଲରେଡ଼ି ସେଫ୍ ଡେଲିଭରି ମଧ୍ୟ ହୋଇସାରିଛି। ଏବେ ଆମେ ଖୁସି ସେଥିପାଇଁ କି ସିନିୟର ଅଫିସରମାନେ ଅଲରେଡ଼ି ଫିଲ୍ଡରେ ଅଛନ୍ତି, ଏଡିଏମ୍ ରେଭିନ୍ୟୁ ତିହିଡ଼ିରେ ଅଛନ୍ତି, PDDRDA ଧାମନଗରରେ ମଧ୍ୟ ଅଛନ୍ତି, ସବ୍ କଲେକ୍ଟର ଭଣ୍ଡାରୀ ପୋଖରୀ ମଧ୍ୟ ଅଛନ୍ତି। ସେମାନେ ପରିସ୍ଥିତିକି ଆମେ ଯେଉଁ ଯେଉଁ ଏରିଆ ଲୋ ଲାଇଂ ଏରିଆ ଅଛି ସେଠି ଦେଖୁଛୁ, ଯେଉଁମାନଙ୍କୁ ଇଭାକୁଏଟ୍ କରାହେଇଛି ସେମାନଙ୍କୁ କୁଡ୍ ଫୁଡ୍ କେମିତି ଦିଆଯିବ ତାକୁ ଆମେ କରୁଛୁ। ସବୁ ତହସିଲଦାରଙ୍କୁ କୁହାଯାଇଛି ଡ୍ୟାମେଜ୍ ଆସେସମେଣ୍ଟ ଯେମିତି ଶୀଘ୍ର କରିବା, ଆଶା କରୁଛୁ ଆଜି ରାତି ପରଠାରୁ ପାଣି କମିବ ବୋଲି। ତେଣୁ ଆସନ୍ତାକାଲିଠାରୁ ଆମେ ଟିକିଏ ଡ୍ୟାମେଜ୍ ଆସେସମେଣ୍ଟ ଆଉ ଟିକିଏ ତ୍ୱରାନ୍ୱିତ କରିବୁ, ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସାହାଯ୍ୟ ଜନସାଧାରଣ ଦେବା ପାଇଁକି ପ୍ରସ୍ତୁତ ରହିଛି।